ଆମେ କ୍ୟାମେରା ନେଇ ଯେତେବେଳେ ଯାଉଥିଲୁ ଖବର ପ୍ରସାରଣ କରିବା ପାଇଁ, ସନ୍ଧ୍ୟା 7ଟା ସମୟରେ ଦେଖିଲୁ କିଛି ମଇଁଷି କିଛି ଗାଈ NH ରୋଡ଼ରେ ବୁଲୁଥିଲେ। କିନ୍ତୁ ସେଥିରେ ଗୋଟିଏ ଗାଈ ବର୍ତ୍ତମାନ ଏବେ ଆମେ ଦେଖିଲୁ ଗାଡ଼ି ଦୁର୍ଘଟଣାରେ ତାଙ୍କ ଶିଙ୍ଗଟି ଭାଙ୍ଗି ଯାଇଛି। ଆମେ ପ୍ରଶାସନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ତାପରେ ଭଗବାନ ତାଙ୍କୁ ସାହାଯ୍ୟ କି ଗୋଟେ ଡକ୍ଟର ମଧ୍ୟ ସେଥିରେ ରିଲାଏନ୍ସ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଭରିବା ପାଇଁ ଆସିଥିଲେ। ସେ ଯେତେବେଳେ ଦେଖିଛନ୍ତି, ସେ ନିଜେ ତାଙ୍କ ବ୍ୟାଗରେ ଇଞ୍ଜେକ୍ସନ ଇନ୍ଷ୍ଟ୍ରୁମେଣ୍ଟ ତାଙ୍କ ସବୁ ଥିଲା, ତ ତାଙ୍କଠାରୁ ବୁଝିବା ସେ ଡକ୍ଟର ସାର୍ଟି କିଏ ଥିଲେ। ଆପଣ ପରିଚୟଟା ଦେବେ ସାର୍? ଡକ୍ଟର ରାଜେଶ ମହାନନ୍ଦ। କୋଉ କୋଉ ବିଭାଗରେ? ମୁଁ ଭେଟନାରୀ ଡିପାର୍ଟମେଣ୍ଟ ଅଛି, ଆମର ବେଡ଼ପାଟର ଭେଟନାରୀ ହସ୍ପିଟାଲ ଝାରସୁଗୁଡ଼ାରେ ଅଛି। ତ ଆପଣ କେମିତି ନଜର ପଡ଼ିଗଲା ଯେ ଆମେ ଯେଉଁ ସେବା କରୁଥିଲେ? ମୋତେ ଏମିତି ନର୍ମାଲି ମାନେ ମୁଁ ଆମର ତ ଗୋଟେ ଜିନିଷ ଆକ୍ସିଡେଣ୍ଟ ହେଲା ମାନେ ସଡନ୍ଲି ସେଟା ଟାଇମ୍ ଲାଗେ ଟିକେ ମାନେ ଜଣା ପଡ଼ିବାକୁ। ମୁଁ ବି ଜାଣିନଥିଲି, ମୋର ଆକ୍ଚୁଆଲି ଅଲଗା କାମ ଗୋଟେ ଥିଲା, ମୁଁ ପେଟ୍ରୋଲ ଭରିବାକୁ ରିଲାଏନ୍ସ ପେଟ୍ରୋଲ ପମ୍ପକୁ ଆସୁଥିଲି। ସଡନ୍ଲି ଦେଖିଲି ଏଠି ରୁଣ୍ଡ ହେଇଛନ୍ତି ଆଉ ତାପରେ ଗାଈଟା ପଡ଼ିଛି। ଆରେ ଏଇଟା ତ ମୋ ବିଭାଗ କଥା, କ'ଣ ହେଇଗଲା ଏମିତି? ମୋ ପାଖରେ ତ କିଛି କଲ୍ ଆସିନି। ତାପରେ ମୁଁ ଦେଖିଲା ବେଳକୁ ସେ ତାର ବ୍ଲିଡ଼ିଙ୍ଗ ଫିଡ଼ିଂ ହେଉଛି, ତା ଶିଙ୍ଗ ଭାଙ୍ଗିଯାଇଥିଲା, ତାର ଶିଙ୍ଗଟା ଟର୍ନ ହେଇକି ମାନେ ଆକ୍ସିଡେଣ୍ଟ ହେଇଛି ତାର, କିନ୍ତୁ ବୋନ୍ ବ୍ରେକିଂ କିଛି ହେଇନି, କିନ୍ତୁ ଶିଙ୍ଗ ଭାଙ୍ଗିଯାଇଥିଲା, ବ୍ଲିଡ଼ିଙ୍ଗ ହେଉଥିଲା। ତେଣୁ ଏମର୍ଜେନ୍ସି ଟାଇମ୍ରେ ମୋର ଛୋଟ ବ୍ୟାଗ୍ଟା ମୁଁ ସବୁବେଳେ ପାଖରେ ରଖିଥାଏ, ସେ ଯୁଆଡ଼େ ଯାଏ ପଛେ, ତ ମୁଁ ସେଇଟା ରଖିଥିଲି। ସେଇଟା କାମ ଦେଇଦେଲା ମୋତେ ଇମିଡ଼ିଏଟଲି। ଆଉ ପ୍ରଶାସନକୁ କ'ଣ କହିବାକୁ ଚାହେଁ? ପ୍ରଶାସନକୁ ମୁଁ କିଛି କହିବାକୁ ଚାହେଁନି, ମୁଁ ଖାଲି ଏତିକି ମୋ ଦ୍ୱାରା ଯେତିକି ମୋର ହେଲ୍ପ ମୁଁ କରିପାରୁଛି ସେତିକି ମାନେ ଯେତିକି ଚେଷ୍ଟା କରୁଛି। ମୁଁ ଭାବୁଛି ଯେ ଆହୁରି ଏମିତି ତ ଘଟି ଚାଲିଛି, ଆକ୍ସିଡେଣ୍ଟ ଗୁଡ଼ା ବହୁତ ଚାଲିଛି, ଖବର ଚାଲିଛି, କିନ୍ତୁ ଆମେ ଅଲଗା କାହାକୁ ଦୋଷ ନ ଦେଇକି ଦେଖିବା ଚେଷ୍ଟା କରିବା ନିଜ ଲେଭେଲରେ ସେଟାକୁ ଯେମିତି ଠିକ୍ କରିଦେଇପାରିବା। ଆଉ ସିଷ୍ଟମ ତ ଚେଞ୍ଜ କ'ଣ ହବ ସେଟା ନାହିଁ ଜାଣିନି, ସେ ବିଷୟରେ ନିଜର ଦାୟିତ୍ୱ ଯେଉଁଟା ଥିଲା ମୁଁ ଦେଖିଦେଲି। ରୋଡ଼ ଘାଟରେ ମଇଁଷି ଗାଈ ଏଗୁଡ଼ା ଯୋଉ ବୁଲୁଛନ୍ତି, ଏମାନଙ୍କ ରକ୍ଷଣବେକ୍ଷଣ ପାଇଁ କାହାକୁ ଆକ୍ଚୁଆଲି ଆମେ ଦାୟୀ ରଖିବା? ଆକ୍ଚୁଆଲି ମେନଲି ୟାର ମାନେ ମୁଁ ଯେତିକି ଜାମ୍ପା ଭାବୁଛି ଏଇଟା ଓନର ମାନଙ୍କର ଫାଷ୍ଟ ଭୁଲ ଆକ୍ଚୁଆଲି। ସେମାନେ ମେନଲି ଯେତେବେଳେ ଗାଈ କ୍ଷୀର ଦିଏ, କ୍ଷୀର ଦେଲା ଟାଇମ୍ରେ କ୍ଷୀର ସେମାନେ ବାହାର କରିଛନ୍ତି, ତାପରେ ଯେତେବେଳେ ଡ୍ରାଇଭ୍ ରୋଡ଼ ଥାଏ, ଗୋଟେ ଡ୍ରାଇଭ୍ ରୋଡ଼ ଥାଏ ଯେତେବେଳେ କ୍ଷୀର ଦିଏନି ଗାଈ, ସେଇ ଟାଇମ୍ରେ ଏମାନେ ଛାଡ଼ିଛନ୍ତି। ବହୁତ ଗୁଡ଼ାଏ ଓନର ଏଠି ଅଛନ୍ତି, ଆମେ ବାର ବାର ମୁଁ ରିପିଟେଡ଼ଲି ବହୁତ ଗୁଡ଼ାଏ ଓନର ସେମାନେ କହେ କି ଆପଣ କାହିଁକି ଛାଡ଼ୁଛନ୍ତି ଗାଈ ଗୁଡ଼ାକୁ, ଜାଣିଛନ୍ତି ଖାଇକି ଯାଇଛି। ତେଣୁ ଆକ୍ସିଡେଣ୍ଟ ହେବାଟା ଫ୍ରିକ୍ୱେଣ୍ଟ, ଆକ୍ସିଡେଣ୍ଟ ଫ୍ରିକ୍ୱେଣ୍ଟ, କିନ୍ତୁ ସେମାନେ ବୁଝନ୍ତିନି ସେ କଥାକୁ, ରିପିଟେଡ଼ଲି ଛାଡ଼ି ଦିଅନ୍ତି, ଆଉ ଫଳରେ ଏହିସବୁ ରିଜଲ୍ଟ। ତେଣୁ ଆମେ ଯେତେ ପାରୁଛୁ ଆୱାରନେସ୍ କରୁଛୁ, ଲୋକଙ୍କୁ ଏବେ ବି ବୁଝାଉଛୁ, ସେଇଟା ତ ଆମ ଡିପାର୍ଟମେଣ୍ଟ ତରଫରୁ ହଉ ମଝିରେ ମ୍ୟୁନିସିପାଲିଟି ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଥିଲା, ସେମାନେ ମଝିରେ କରିଥିଲେ ଯେଉଁ ଗାଈକୁ ମାନେ ସେମିତି ପାଇବେ ଯାହା ଓନର ଜିତିବ ତାକୁ ଫାଇନ୍ କରିବେ। ତାପରେ କିନ୍ତୁ ସେ ପ୍ରୋସେସଟା କେତେ କ'ଣ ହେଲା ମୁଁ ଜାଣିନି, କାହିଁକି ନା ସେଟା ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ। ତ ପ୍ରଶାସନକୁ ଆମର ଓଡ଼ିଶା News 24 ତରଫରୁ ଅନୁରୋଧ ରହୁଛି କି ପ୍ରଶାସନ ତରଫରୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆୱାରନେସ୍ ଦେବା କଥା, ଲୋକଙ୍କୁ ସଚେତନ କରିବା କଥା, କିନ୍ତୁ ରୋଡ଼ ଘାଟରେ ଆଜି ମଣିଷଟି ଯଦି ହେଇଥାନ୍ତା କେତେ ଦୁଃଖର ବିଷୟ ହେଇଥାନ୍ତା ପରିତାପ କରିବା କଥା, କି ଗୋଟେ ଜୀବଜନ୍ତୁ ଉପରେ ଲକ୍ଷ୍ୟ ରଖାଯିବା କଥା, ପ୍ରଶାସନକୁ ଆମ ତରଫରୁ ଗୋଟେ ବି ମେସେଜ୍ ଯିବା ଦରକାର। ଏବଂ ଏଇ ଯେଉଁ ସନ୍ଧ୍ୟା ଟାଇମ୍ରେ ବୁଲୁଛନ୍ତି ହୋମଗାର୍ଡ଼ କିମ୍ବା ପୋଲିସ କର୍ତ୍ତୃପକ୍ଷ ଗୋଟେ ରାଉଣ୍ଡ ମାରିବା କଥା, ରୋଡ଼ ଘାଟରୁ ଦୂର କରିବା କଥା, ଯେହେତୁ ଲାଇଟ୍ ମଧ୍ୟ କୌଣସି ବାଇପାସ୍ରୁ କିମ୍ବା ଏଇ ଇଏରେ ରୋଡ଼ରେ ଲାଇଟ୍ ମଧ୍ୟ ଜଳୁ ନାହିଁ। ମାନେ ମୋତେ କଲ୍ ଆସିନି କିଛି ନାହିଁ, କିନ୍ତୁ ମୁଁ ଦେଖିଥିଲି ଜଣେ ଅଛି, ମାନେ ମୁଁ ଠିକ୍ କରିଦେବାଟା ଭଲ, ଆଉ ମୋତେ କାହିଁକି ତାପରେ ତ ପରେ ଆସିବା କଲ୍ ଆଗରୁ ମୁଁ ଜଣେଇଦେଉଛି, ଆଉ ମୁଁ ଭାବୁଛି ଗାଡ଼ିଟା ଠିକ୍ ହେଇଯିବ, ଯେଉଁଥିରେ ହେଇନି ବସ୍ କାଲି ଘରଟା ଭାଙ୍ଗିଛି ଆଜି କ'ଣ ହେଇଛି? ଏଇ ଯୋଉ ରୋଡ ଉପରେ ଗାଈଟି ମୃତ୍ୟୁବରଣ ସଂଯୋଗରେ ମାନେ ସଂଘର୍ଷ କରୁଥିଲା, କ'ଣ କହିବେ? ସଂଘର୍ଷ କରୁଥିଲା ମାନେ ପ୍ରଥମ କଥା ତ ଆପଣଙ୍କର ବାଇପାସ୍ ରୋଡ ଉପରେ କୌଣସି ଲାଇଟ୍ ନାହିଁ, ଟୋଟାଲି ଅନ୍ଧାର, ଚିନ୍ତାର ହେଉଥିଲା ବୋଲିକି ଆପଣଙ୍କର ବାଇପାସ୍ ଛକ ଉପରେ ଲାଇଟ୍ ଲାଗିଲା, ବାଇପାସ୍ ଉପରେ କୌଣସି ଲାଇଟ୍ ନାହିଁ, ଏଇଥିପାଇଁ ବୋଲି ବହୁତ ଗୁଡ଼ାଏ ବହୁତ ସମୟରେ ଆକ୍ସିଡେଣ୍ଟ ହୁଏ, ଆଉ ଆକ୍ସିଡେଣ୍ଟର କେବଳ ଆପଣଙ୍କର ମୁନିସିପାଲିଟିର ଯେତେକ ପ୍ରୋସେସ୍ ଅଛି ଆପଣଙ୍କର ମାନେ ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ଆରମ୍ଭ ହୋଇଯାଏ, ରମ୍ୟମାନ ପଶୁ ଚିକିତ୍ସା ସେବା,
ଦଶ ବାରଟା ଗାଡି ଅଛି ସବୁବେଳେ ସାରଥ ମହଲରେ ଠିଆ ହେବାର ଦେଖାଯାଏ କୌଣସି ଗାଡି କୌଣସି ଜାଗାରେ ଟ୍ରିଟମେଣ୍ଟ କରେ ଆଜି ଡେଟ୍ରେ ମୁଁ ନାଁ ନେଉନି କୌଣସି ଡିପାର୍ଟମେଣ୍ଟର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ମୁଁ କଲ୍ କରିକି ଏ ଗାଇ ଆକ୍ସିଡେଣ୍ଟର କହିଛି ନୋ ୱାନ୍ ଇଜ୍ ରେସ୍ପନ୍ସିବଲ୍ ଲାଷ୍ଟରେ ଇଏ ଯେଉଁ ଡକ୍ଟର ଆସିଲେ ଡକ୍ଟର ଆସିକି ସିଏ ପେଟ୍ରୋଲ ପକାଇବା ପାଇଁ ଆସିଥିଲେ ସିଏ ଆସିକି ତାଙ୍କର ଯେତିକି ମଦତ କରିବା କଥା କଲେ ବୋଲି ଆଜି ଏ ଗାଡ଼ିଟା ଠିକ ହେଇପାରିଲା କିନ୍ତୁ ଭ୍ରମ୍ୟମାନ ଯେଉଁ ଚିକିତ୍ସାର ଯେଉଁ ଗାଡ଼ି ଗୁଡ଼ାକ ବୁଲୁଛି କ'ଣ କରିବା ପାଇଁ ବୁଲୁଛି କେବଳ ଲୋକଙ୍କୁ ବୋକା ବୁଲିବା ପାଇଁ ନା କେଉଁଥିପାଇଁ ମ୍ୟୁନିସିପାଲିଟି କ'ଣ କହିବେ ମ୍ୟୁନିସିପାଲିଟିକୁ ମୁଁ ଏହା କହିବି କି ଗାଈ ଯେଉଁ ଗୁଡ଼ାକ ବାହାରେ ବୁଲନ୍ତି ଆପଣ ଯେଉଁ ପେନାଲ୍ଟି ପକାଉଛନ୍ତି କାହା ପାଇଁ ପେନାଲ୍ଟି ପକାଯାଏ ଖାଲି ପେନାଲ୍ଟିର କଥାଟା ହିଁ ଉଠେ କି ପେନାଲ୍ଟି ପଡ଼େ ଯଦି ପେନାଲ୍ଟି ପଡ଼େ ତାହେଲେ ଗାଈ ବାହାରକୁ ଆସେ କେମିତି ମ୍ୟୁନିସିପାଲିଟିର କୌଣସି ଗାଡ଼ି ତ କୌଣସି ଉଠାକି ନେବାର ମୁଁ ତ ଦେଖାଯାଇନି ଆଜି ପର୍ଯ୍ୟନ୍ତ କୌଣସି ନ୍ୟୁଜ୍ରେ ବି ତ ଦେଖାଯାଉନି ସେଥିପାଇଁ ବୋଲି ମୋର ସରକାରଙ୍କୁ ହଉ କି ଆପଣଙ୍କର ମ୍ୟୁନିସିପାଲ ଡିପାର୍ଟମେଣ୍ଟ ଗୋଟେ ଅନୁରୋଧ ଗୋଟେ ସୋସିଆଲ ସର୍ଭେଣ୍ଟ ହିସାବରେ କି କାଇଣ୍ଡଲି ଏମିତି ଗାଈ ଗୁଡାକ ଯୋଉ ଆକ୍ସିଡେଣ୍ଟ ହୁଏ କି ରାସ୍ତାରେ ପଡ଼େ ଏଗୁଡାକୁ ରେସ୍ପନ୍ସ ଦେବା ପାଇଁ ବୋଲି କିଛି ଟୁଲ୍ ଫ୍ରି ନମ୍ବର କି କେଉଁ ଟିମ୍ ରେଡି କରନ୍ତୁ କି କିଛି ବି ହେଲେ ସେମାନେ ଆସିକି ଯେମିତି କୁହନ୍ତି କାରଣ ଏବେ ଯେକୌଣସି ଡିପାର୍ଟମେଣ୍ଟକୁ ମୁଁ ଆଜି କଲ୍ କରିଛି ସମସ୍ତେ ଗୋଟିଏ କଥା କହିଲେ କି ବଜରଙ୍ଗ ଦଳକୁ କହିଦିଅ ସେମାନେ ଗାଈ କଥା ବୁଝିବେ ବଜରଙ୍ଗ ଦଳ କ'ଣ ଠେକା ନେଇଛି ଗାଈ ବୁଝିବା ପାଇଁ ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ କାହିଁ କରୁଛି ପଶୁ ଚିକିତ୍ସାଳୟ କାହିଁ କରୁଛି ଯଦି ଏ ଡିପାର୍ଟମେଣ୍ଟର କିଏ କିଛି ରେସ୍ପନ୍ସ ଦେବନି ତାହେଲେ ଏ ପ୍ରୋଜେକ୍ଟ କରି କେହି ଲାଭ ନାହିଁ କିଛି ସେଟା ପ୍ରଶାସନ ନିଜ ଆଡ଼ୁ ନିଜ କଥା ଚିନ୍ତା କରିବା ଦରକାର କୋଉଟା ଠିକ୍ କୋଉଟା ଭୁଲ ଆଡ଼ୁ ଅଧିକ କିଛି କହିବାର ଥ୍ୟାଙ୍କ ୟୁ ଆଜି ଯେମିତି ମିଷ୍ଟର ପ୍ରଶାନ୍ତ ମାଝି ଓଡ଼ିଶା ନ୍ୟୁଜ୍ 24ର ରିପୋର୍ଟର ସିଏ ଆସିକି ଠିଆ ହେଲେ ବୋଲିକି ଏଇ ଜିନିଷଟା ସାମ୍ନାକୁ ଆସିଛି ଆଗରୁ ମଧ୍ୟ ବହୁତ ସମୟରେ ଏଇ ବିଷୟ ଚର୍ଚ୍ଚାକୁ ଆସିଛି ପଶୁ ଚିକିତ୍ସା ପାଇଁ ପଶୁମାନଙ୍କର ଆକ୍ସିଡେଣ୍ଟ ପାଇଁ ଦୁର୍ଘଟଣା ପାଇଁ ବୋଲି ବହୁ ସମୟରେ ଆସିଛି କିନ୍ତୁ ତାର ରିଜଲ୍ଟ ଜିରୋ ଏବେ ଦେଖାଯାଉ କ'ଣ ଏଇଟା ପ୍ରଶାସନ କାନକୁ ଯାଉଛି ଯାହାଦ୍ୱାରା ଷ୍ଟେପ୍ ନେଉଛନ୍ତି କମାଉଛନ୍ତି ଖାଦ୍ୟ ଏବଂ ବହୁତ ଗୁଡ଼େ ଯେଉଁଟାକି ତାଙ୍କ ପ୍ରତି ଆସୁଛି କିନ୍ତୁ ଆଜି ପର୍ଯ୍ୟନ୍ତ ଦୂରଦୃଷ୍ଟିରେ ଆମ ପର୍ଯ୍ୟନ୍ତ ଆସିନାହିଁ ତ ଏଇ ଡକ୍ଟର ସାର୍ଙ୍କୁ ଓଡ଼ିଶା ନ୍ୟୁଜ୍ ତରଫରୁ ଏବଂ ପବ୍ଲିକ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଝାରସୁଗୁଡ଼ା ବାଇପାସ୍ ପ୍ରଶାସନ।